କଳାହାଣ୍ଡି ଜିଲ୍ଲା ମମତା ମେହେର ଦୁଷ୍କର୍ମ ହତ୍ୟା ଘଟଣାରେ ଏ ନିଆଁ ଏବେ କେବଳ ବଲାଙ୍ଗୀର କି କଳାହାଣ୍ଡିରେ ସୀମିତ ନାହିଁ, ଏ ନିଆଁ ଏବେ କଟକକୁ ମଧ୍ୟ ବ୍ୟାପିଲାଣି। କାରଣ ଯେଉଁଭଳି ଅଭିଯୋଗ ଆସୁଛି କି ସମ୍ପୃକ୍ତି ମନ୍ତ୍ରୀଙ୍କ ମଧ୍ୟ ରହିଛି, ସେ ନେଇକି କଟକ ମହାନଗରର ଯେଉଁ ରହିଛନ୍ତି ବିଜେପି କର୍ମୀମାନେ ରହିଛନ୍ତି, ସେମାନେ ଆଜି ସିଧାସଳଖ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟିଏ ଦାବି, ଯେହେତୁ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି ତେଣୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। କାରଣ ଯେଉଁଭଳି ତାଙ୍କ ବାପା ଅଭିଯୋଗ କରିଛନ୍ତି କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଯାଉଥିଲେ ଏବଂ ସେଠାରେ ଗୋଟେ ସେକ୍ସ ରେକେଟ୍ ଚାଲୁଥିଲା ବୋଲି ଯେଉଁ ଅଭିଯୋଗ ଆସୁଛି, ସେ ନେଇକି ଯେହେତୁ ମନ୍ତ୍ରୀଙ୍କ ସମ୍ପୃକ୍ତି ଆସୁଛି, ନୈତିକ ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଅଭିଯୋଗ ଆସୁଛି, ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ରାଜରାସ୍ତାକୁ ଆପଣ ଓହ୍ଲାଇଛନ୍ତି, ମହିଳା ପ୍ରତି ଇଏ କି ସମ୍ମାନ ରାଜ୍ୟ ସରକାରଙ୍କର? ଦେଖନ୍ତୁ, ଏ କ'ଣ ମହିଳା ଶୋଷଣକାରୀ ସରକାର, ମହିଳାକୁ ଧର୍ଷଣକାରୀ ସରକାର? ଏ ସରକାର ମହିଳାମାନଙ୍କ ପ୍ରତି ବହୁତ ଅବିଚାର କରିଆସିଛି ବେବିନା ଠାରୁ, ଦେଖନ୍ତୁ ଆଜି ପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତା ବେବି ସମସ୍ତେ, ଯେ ମହିଳା ଏଠି ବହୁତ ଅସମ୍ମାନ ହେଉଛନ୍ତି ଏ ସରକାରର ମହିଳା। ଏ ସରକାର ଦେହ ବ୍ୟବସାୟ କରି ଗୋଟେ ରାଜନୀତି ଗୁଣ୍ଡା କରି ଏ ଯେ ଗୁଣ୍ଡା ଶାସନ ଚାଲିଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କାହିଁକି ସେଠି ଯାଉଥିଲେ? ଗୋଟେ ବେସରକାରୀ ସ୍କୁଲକୁ ପ୍ରଥମେ କ୍ୱେଶ୍ଚିନ୍ ଆସୁଛି, ଏତେ ଅନୁକମ୍ପା କ'ଣ ପାଇଁ ଆସୁଥିଲା ସେ ସ୍କୁଲ? ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ ଅବହେଳିତ ଭାବରେ ପଡ଼ିଛି, କିନ୍ତୁ ଗୋଟେ ବେସରକାରୀ ସ୍କୁଲକୁ ବାରମ୍ବାର ଯିବା ଏବଂ ବାରମ୍ବାର ଯାଇକି ସେଠି ସରକାରୀ ଅନୁଦାନକୁ ଅଜାଡ଼ି ଦେବା, ଆର ମାନେ କ'ଣ? ତେଣୁ ଆମେ ଏହାର ପ୍ରତିବାଦ କରୁଛୁ ଏବଂ ଦୃଢ଼ ଭାବରେ ଏହାକୁ ବିରୋଧ କରୁଛୁ। ଏ ଯଦି ସରକାର ପୋଲିସ ସାହାଯ୍ୟରେ, ପୋଲିସ ଗୁଣ୍ଡା ଲଗାଇକି, ବର୍ତ୍ତମାନ ପୋଲିସ ସରକାରର ଗୁଣ୍ଡା ସାଜିଛି, ଚାରିଜଣ ପୋଲିସ ଅଫିସର ଥାଉ ଥାଉ ତାକୁ କେମିତି ପ୍ରଥମେ କ୍ୱେଶ୍ଚିନ୍ ଉଠୁଛି, କେମିତି ଗୋବିନ୍ଦ ଦାସ ଖସି? ଆମ ସହିତ ନଗର ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗୋଟେ ଅଭିଯୋଗ ଆସୁଛି, ତାଙ୍କ ବାପା ମଧ୍ୟ ଗୋଟେ ସମାନ ଅଭିଯୋଗ କଲେ କି ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରୀ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ଗୋବିନ୍ଦ ସାହୁଙ୍କ ସମ୍ପର୍କ ଏବଂ ମନ୍ତ୍ରୀଙ୍କ ସମ୍ପର୍କ ଘନିଷ୍ଠ ରହିଥିଲା? ଦେଖନ୍ତୁ, ଜଳ ଜଳ ଦିନ ଦ୍ୱିପହରରେ ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣି ଶୁଣିକିରି ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କାରଣ ତାଙ୍କର ସଂକାର ଭାଙ୍ଗିଛି। ସେ ସ୍କୁଲକୁ ବାରମ୍ବାର ଯାଉଥିଲେ ପ୍ରତାପ ଜେନା, ସ୍କୁଲକୁ ଟଙ୍କା ବି ଅନୁଦାନ ବି ବିପୁଳ ଲକ୍ଷ 17 ଲକ୍ଷ ଟଙ୍କା 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଇଏ ମନ୍ତ୍ରୀ ଆଇନ ମନ୍ତ୍ରୀ ନୁହଁ, କ୍ରାଇମ ମନ୍ତ୍ରୀ। ଇଏ ମନ୍ତ୍ରୀ ଚୁଡ଼ି ପିନ୍ଧିବା ମନ୍ତ୍ରୀ, ଚୁଡ଼ି ପିନ୍ଧିଲା ଭଳିଆ କାର୍ଯ୍ୟ କରୁଛନ୍ତି। ଗୋଟକ ପରେ ଗୋଟେ କେତେ ଯେ ଝିଅ ଏଠି 7-8 ବର୍ଷ ଭିତରେ ହତ୍ୟା ହେଲାଣି, ଧର୍ଷଣ ହେଲାଣି, ଏମିତି କେତେ ବି ଆଉ ଅଗୋଚରରେ ହେଉଥିବା ଠିକଣା ନାହିଁ। ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଯେହେତୁ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି ସିଧାସଳଖ, ତାଙ୍କ ବାପା ମଧ୍ୟ ଅଭିଯୋଗ କରୁଛନ୍ତି, ଏପର୍ଯ୍ୟନ୍ତ ମନ୍ତ୍ରୀ ସ୍ପଷ୍ଟୀକରଣ ରଖୁନାହାନ୍ତି। ଗୋଟେ ପଟେ ଗୃହମନ୍ତ୍ରୀ ନିଜେ କିଭଳି ନାରୀ ସୁରକ୍ଷା କଥା କହୁଛନ୍ତି ତାଙ୍କର ସରକାର, କିନ୍ତୁ ନାରୀ ଇଏ ଏଭଳି କିଭଳି ସୁରକ୍ଷିତ ରହିବେ ଯଦି ନିଜେ ଗୃହମନ୍ତ୍ରୀ ଏଭଳି କାମ? ନାରୀକୁ ସମ୍ମାନ ଡିମ୍ ପିଟୁଥିବା 21 ବର୍ଷର ନବୀନ ସରକାରଙ୍କର ଅନ୍ଧାରି ଫର୍ଦ୍ଦରେ ଗୋଟିଏ ଗୋଟିଏ ଧର୍ଷଣର, ଅପହରଣର, ହତ୍ୟାର କଥା ଯୋଡ଼ି ହେଇଯାଉଛି। ଆପଣ ସେ କଥା କୁହନ୍ତୁ, ମମିତା ବେହେରାଙ୍କର କଥାରୁ ସ୍ପଷ୍ଟ ବାରି ହେଇଯାଉଛି, ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ଏବଂ ମନ୍ତ୍ରୀ କ'ଣ ପାଇଁକି ରାତି ଅଧିଆ ସେଠି ଅଧ୍ୟାୟ ପଢ଼ୁଥିଲେ ଏବଂ ରାତିରେ ଯାଇକି ଏକାକରଣ ଭାବରେ ରହୁଥିଲେ ଏବଂ ଏ କଥାକୁ ସେ ଅଞ୍ଚଳରେ ଚର୍ଚ୍ଚା କରାଯାଉଛି ଯେ ସେଠି ଦେହ ବ୍ୟବସାୟ କରାଯାଉଥିଲା, ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ଏହି କାମରେ ଲଗାଯାଉଥିଲା, ସେଠିକାର ଝିଅମାନଙ୍କୁ ଏହି କାମରେ ଲଗାଯାଉଥିଲା। ଆଜି ଗୋବିନ୍ଦ ସାହୁକୁ ଧରିଛି ପୋଲିସ, ପୋଲିସ ଏବଂ ବିଜେଡ଼ି ସରକାର ମଧୁଚନ୍ଦିକା କଥା ଓଡ଼ିଶାବାସୀ ଜାଣିସାରିଲେଣି। ଏଠି ଆପଣ ପ୍ରତାପ ଜେନାର